ଆମର ନୂଆଖାଇରେ ଏନ୍ତା କିଛି ହେସି। ନୂଆଖାଇ, ଯେଉଁଥିରେ ନୂଆର ଅର୍ଥ ନୂତନ ଏବଂ ଖାଇର ଅର୍ଥ ଖାଦ୍ୟ। ନୂଆ କରି ଅମଳ ହୋଇଥିବା ଧାନକୁ ପ୍ରଥମେ ନିଜର କୁଳ ଦେବୀଙ୍କ ପାଖରେ ଭୋଗ ଲଗାଯାଏ। ଆମ ଓଡ଼ିଶାର ପଶ୍ଚିମ ଭାଗରେ ନୂଆଖାଇକୁ ବେଶ ଧୁମଧାମରେ ପାଳନ କରାଯାଏ। ଏହି ଅଞ୍ଚଳର ଲୋକମାନେ ନିଜର ଇଷ୍ଟ ଦେବୀ, ଯେମିତିକି ସମ୍ବଲପୁରର ମା ସମଲେଶ୍ୱରୀ, କଳାହାଣ୍ଡିର ମା ମାଣିକେଶ୍ୱରୀ, ବଲାଙ୍ଗୀରର ମା ପାଟଣେଶ୍ୱରୀ, ସୁବର୍ଣ୍ଣପୁରର ମା ସୁରେଶ୍ୱରୀ, ସୁନ୍ଦରଗଡ଼ର ମା ଶେଖରବାସିନୀଙ୍କୁ ନୂଆ ଅନ୍ନ ଭୋଗ ରୂପରେ ଲଗାଇଥାନ୍ତି। ଘରର ସାନମାନେ ବଡ଼ମାନଙ୍କୁ ଜୁହାର ହୋଇଥାନ୍ତି। ଏହାକୁ ନୂଆଖାଇ ଜୁହାର ବୋଲି କୁହାଯାଏ। ସମସ୍ତେ ମିଳିମିଶି ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥାନ୍ତି। ଏହାକୁ ନୂଆଖାଇ ଭେଟଘାଟ ବୋଲି କୁହନ୍ତି। ନୂଆଖାଇର ପରଦିନକୁ ନୂଆଖାଇ ବାସି କିମ୍ବା ଛାଡ଼ ଖାଇ ବୋଲି କୁହାଯାଏ, ଯେଉଁଥିରେ ସମସ୍ତେ ମିଳିମିଶି ଭୋଜି ଭାତ କରିଥାନ୍ତି। ଖାଲି ଆମ ଓଡ଼ିଶାରେ ନୁହେଁ, ବରଂ ଛତିଶଗଡ଼ ରାଜ୍ୟରେ ମଧ୍ୟ ନୂଆଖାଇ ବେଶ ପାଳନ କରାଯାଏ, ଯାହାକୁ ସେଠାରେ ନବଖାଇ ବୋଲି କୁହାଯାଏ। ସେଥିପାଇଁ ତ ନୂଆଖାଇ କେବଳ ଏକ ପର୍ବ ନୁହେଁ, ଏହା ହେଉଛି ସମାଜ, ପରିବାର ଓ ଏକତାର ପ୍ରତୀକ। ଭିଡ଼ିଓଟି ସେୟାର କରି ପ୍ରତ୍ୟେକ ଓଡ଼ିଆଙ୍କ ପାଖରେ ପହଞ୍ଚାନ୍ତୁ। ଆଉ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ପେଜକୁ ଫଲୋ କରିନିଅନ୍ତୁ। ଜୟ ମା ସମଲେଇ। ସଭିଙ୍କେ ମୋର ନୂଆଖାଇ ଜୁହାର।